ବ୍ଲକଠୁ ମାତ୍ର 3 କିଲୋମିଟର, ତଥାପି ପ୍ରଶାସନ କାନରେ ପହଞ୍ଚୁନି ଗୁହାରି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସର୍ଗିଗୁଦ ପଞ୍ଚାୟତର ଭଟ୍ଟାଙ୍ଗ ଗାଁର କଥା, ଯେଉଁଠି ପାନୀୟ ଜଳ ଏକ ମୁଖ୍ୟ ସମସ୍ୟା। ଗାଁରେ 6ଟି ନଳକୂପ ରହିଛି ସତ, କିନ୍ତୁ ଅଧିକାଂଶ ଅଚଳ। ସେହିପରି ଗାଁରେ 2ଟି ପୋଖରୀ ରହିଛି, ଗୋଟିଏରେ ପାଣି ରହୁନଥିବା ବେଳେ ଅନ୍ୟ ଏକ ପୋଖରୀ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ମଇଳା ଜମି ରହିଛି, ଫଳରେ ଖରାଦିନେ ଜଳ ଟୋପାଇ ଲାଗି କଲବଲ ହେଉଛନ୍ତି ଲୋକେ। ମୁଡ଼େ କପଡ଼ା ବୁଚୁ ଖାକେ ଛୁଆ ଧରିକରି ଅନ୍ୟ ଗାଁର ବନ୍ଧକେ ଗାଧି ଯାଉଛୁ। ଆମର ଗାଁର ପାନି ସୁବିଧା ନେଇ ହଉଛି, ଦେଖିକରି ଯାଉଛ କର୍ମୁ ବୋଲୁଛ କେବେ କରବାକେ ନାଇଁ। ଖୁବ ଅସୁବିଧା ହଉଛୁ, ଆରୁ ନଲଚୁ 8-10ଟା ଅଛେ ମାତ୍ର ଗାଁ ନେ ନସି ନୁସା ଗଲେ ନେକେ ଆମେ କେତେ ନେ କେଟା ହଉଛୁ। ଫେର ରୁଡ଼ି ରୁଡ଼ିଆ ପାନ ବାହାରୁଛେ ଗୁଲା ପାନ, ସେ ପାନ କେ ଆମେ ଗାଧୁଛୁ, ନିଜର ଚୁଆ କୁଡି ନେଇ ପାରୁଛୁ ବୋଲି ସେ ନଲଚୁଆ ପାନ କେ ଆଶା ହଉଛୁ। ହେଲେ ସପ୍ଲାଇ ପାନ କେ ଆମେ ଆଶା କରୁଛୁ ବୋଲି କରି ଏତେ ବର୍ଷ ହେଲା କହି ଦେଖୁଛୁ, କିଏ ଶୁଣବାର ନାଇଁ, ଏତେ ଏପ୍ଲାଇ ଦି ବି ସାରିଲୁଣି ନେଇ ଶୁଣୁଛନ୍। ଜଙ୍ଗଲ ପାଖରେ ଗାଁ ଥିବାରୁ ହାତୀ ମଧ୍ୟ ଆସୁଛନ୍ତି, ସେଥିପାଇଁ ସନ୍ଧ୍ୟା 5ଟା ପରେ ଗାଁରେ ବିଜୁଳି ରହୁନାହିଁ। ଗାଁରେ ବିଜୁଳି ଖୁଣ୍ଟ ଥାଇ ମଧ୍ୟ ଅନ୍ଧାରେ ରାତି କାଟୁଛନ୍ତି ଗ୍ରାମବାସୀ। ଆମତେ ଲାଇନଟା ଇଲେକ୍ଟ୍ରିକ ଲାଇନଟା ମିଳୁନାହିଁ, ଆରୁ 5 ବଜାନ କାଟି ଦଉଛନ୍। ଆମର ପିଲା ଛୁଆ ପାଠ ପଢାକେ ଅସୁବିଧା ହଉଛେ, ଟ୍ୟୁସନ ମାନେ ପଢୁଛନ୍ ଯେ, ଆର ଆମକେ ବିଦ୍ୟୁତ ନେଇ ଥିଲେ ଆମକୁ ଅସୁବିଧା ହଉଛେ, କାରଗର ଫ୍ୟାନ ନେଇ ଚାଲି ପାରବାର, ବହୁତ ଗରମ ହଉଛେ, ଆମକେ ବହୁତ ଅସୁବିଧା ନେ ପଡୁଛେ। ଜବାବ ମାଗୁଛି ଭଟାଙ୍ଗ, କେମିତି ବିନା ପାଣିରେ ଚଳିବୁ, କେବେ ମିଳିବ ପାଣି? କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଳିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।